ନମସ୍କାର, ସୁପ୍ରଭାତ ସାଙ୍ଗମାନେ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଜୁସି ଅଣ୍ଡା ଭୁଜିଆ ଏବଂ ଗହମର ନରମ ନରମ ରୁଟି। ଏଇ ରୁଟି ଖାଇବା ପାଇଁ କାହିଁକି ଆମକୁ ଭଲ ଲାଗେ କହିଲେ? ରୁଟିର ବାସ୍ନାଟି ଗହମ ବାସ୍ନା ଦେଉଥାଏ। ଗହମ ବାସ୍ନାର ରୁଟିଟି ଭାରି ଭଲ ଲାଗେ। କିନ୍ତୁ ଆମକୁ ପ୍ରତ୍ୟେକ ଦିନ ଗୋଟେ ପ୍ରକାର ରୁଟି ଖାଇବା ଉଚିତ ନୁହେଁ। କେବେ ମାଣ୍ଡିଆ ରୁଟି, କେବେ ଜଅ ରୁଟି ଏବଂ ବିଭିନ୍ନ ପ୍ରକାର ଶସ୍ୟକୁ ଏକାଠି ଗୁଣ୍ଡ କରି ତାକୁ ଆମେ ରୁଟି କରି ଖାଇବା ଉଚିତ। ଅନ୍ତତଃ ପକ୍ଷେ ସପ୍ତାହରେ 2 ଦିନ ଖାଇବା। ଏହିପରି ଖାଇଲେ ଆମକୁ ବିଭିନ୍ନ ପ୍ରକାର ପ୍ରୋଟିନ୍ ମିଳିବ। ଦେଖନ୍ତୁ, ମୁଁ ସବୁକିଛି ପନିପରିବାକୁ ଆଣି ଧୋଇ ପକେଇଲି। ଧୋଇ ସାରିଲା ପରେ ତାକୁ କାଟିଦେଲି। ପ୍ରଥମେ ଗାଜରକୁ ଛୋଟ ଛୋଟ ପିସ୍ କରି କାଟିଦେଲି, ତାପରେ ଟମାଟୋ କାଟିଦେଲି, ଏବେ ଲଙ୍କାକୁ କାଟିଦେଲି। କଞ୍ଚା ଲଙ୍କା ନେଇଛି। ପିଆଜକୁ ମଧ୍ୟ ଛୋଟ ଛୋଟ ଚୁନେଇ ଦେଲି। ତାପରେ ମୁଁ ଅଦା ଖଣ୍ଡେ ନେଇ ଆସିଲି ଆଉ ଅଣ୍ଡା ଅଦାକୁ ମଧ୍ୟ ଚୁନେଇ ଦେଲି। ଏବେ ଧନିଆ ପତ୍ରକୁ ଧୋଇ ଧାଇ ନେଇ ଆସି ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେଲି। ସବୁ ଜିନିଷ ଏକାଠି ରଖିଦେଲା ପରେ ଗୋଟେ ବାଉଲ୍ ନେଇ ଆସିଲି। ବାଉଲ୍ରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ମସଲା ଗୁଣ୍ଡ ମାନେ ଜିରା ଗୁଣ୍ଡ ଟିକେ ଦେଲି ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଲି। ତାପରେ ମୁଁ ଅଣ୍ଡାକୁ ନେଇ ଆସିଲି। ଅଣ୍ଡାକୁ ବଜାରରୁ ଆଣିଲା ପରେ ସାଙ୍ଗମାନେ ଧୋଇ ଧାଇକିରି ଫ୍ରିଜ୍ ଭିତରେ ରଖିବେ। ଫ୍ରିଜ୍ ଭିତରେ ସେମିତି ପୂରେଇ ଦେଲେ ସେଗୁଡ଼ାକ ଅପରିଷ୍କାର ଲାଗେ। ଦେଖନ୍ତୁ, ଦୁଇଟି ଅଣ୍ଡା ନେଇଗଲି, ବାହାର କରିଦେଇ ତାକୁ ଫେଣ୍ଟି ଦେଲି। ଭଲ ଭାବରେ ଫେଣ୍ଟି ମିଶାଇ ଦେବେ ମସଲା ସହିତ। ଏବେ ଲୁଣ, ଏବେ କଡ଼େଇ ବସାଇଦେଲି। କଡ଼େଇରେ ତେଲ ଦେଇଦେଲି। ତେଲରେ ସବୁ ପ୍ରକାର ଯାହା କାଟିକୁଟା ରଖିଥିଲି, ସେଗୁଡ଼ାକ ଗୋଟେ ପରେ ଗୋଟେ ଦେଇଦେଲି। ଏବେ କ'ଣ କରିବା ନା ତାକୁ ଟିକେ ଭାଜିଦେବା। ଭାଜି ହେଇ ସାରିଲା ପରେ ଆମେ ସେ ଅଣ୍ଡାକୁ ସେଥିରେ ପକାଇବା। ବୁଝିଲେ ନା? ଏଥିରେ ଆମେ ଲୁଣ ଦିଆ ସରିଛି, କିନ୍ତୁ ଆଉ ଟିକେ ଲୁଣ ପରେ ଦେବାକୁ ପଡ଼ିବ। ସୋରିଷ ତେଲରେ କଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ କିପରି ଭାବରେ ଭାଜିଦେଲି। ସେଗୁଡ଼ାକ ଗୋଟା ଗୋଟା ମୁଢ଼ି ଭରି ହେଇଗଲା। ଏବେ ମଝିରେ ଟିକେ ଜାଗା ବାହାର କରିଦେଇ ସେଥିରେ ସସ୍ ଦେଇଦେବା। ସସ୍ ଦେଲେ ତା'ର ସ୍ୱାଦ ଦ୍ୱିଗୁଣିତ ହେଇଯିବ। ଦେଖନ୍ତୁ, ମୁଁ ସସ୍ ଟିକେ ଦେଇଦେଲି। ଟମାଟୋ ସସ୍ ଦେଇଛି, ଆପଣମାନେ ସେଥିରେ ଅନ୍ୟ ପ୍ରକାର ମଧ୍ୟ ଦେଇପାରିବେ, କିନ୍ତୁ ଟମାଟୋ ସସ୍ଟା ଦେଲେ ଭାରି ଟେଷ୍ଟ ଲାଗେ। ଦେଖନ୍ତୁ, କିପରି ଭାବରେ ପାଣି ଟିକେ ଦେଇ ତାକୁ ସେଥିରେ ଗୋଳେଇ ଦେଲି। ଏବେ ଅଣ୍ଡା ଭୁଜିଆ ଗୁଡ଼ିକ ଲଟପଟିଆ ହେଇଗଲା। ରୁଟି ପ୍ରସ୍ତୁତ କରି ରଖିଥିଲି। ଗରମ ଗରମ ରୁଟି ସାଙ୍ଗରେ ଅଣ୍ଡା ଭୁଜିଆ ସର୍ଭ କରିଦେଲି। ରହିଲି, ନମସ୍କାର।